भाई 24 भाई 23,000 भाई 22 21 20 हाँ भाई ଚିପ ପକେଇବାକୁ ଯାଇଥିଲି 4,000 ଟଙ୍କା ଡିସକାଉଣ୍ଟ ହେଇଗଲା। ସେ ପକେଇ ଯାଇଥିଲେ ଭାଇ ଆମର ସଫଲର ଛେପ ପକେଇବା ଯାଇଥିଲେ ମୋବାଇଲରେ 3-4 ହଜାର ଟଙ୍କା କଟିଗଲା। ଭାଇ ଭାବୁଛନ୍ତି ସଫଲ ଛେପ ପକେଇବା ଯାଇଥିଲି ବୋଲି 3-4 ହଜାର ଟଙ୍କା ଡିସକାଉଣ୍ଟ ହେଇଗଲା, ସଫଲର ପଇସା କଟିଗଲା। ଆକ୍ଚୁଆଲି ନାହିଁ ଭାଇ, ମୋବାଇଲ ଡଟିଂ ଅଫର ବି ଚାଲିଛି। ମୋବାଇଲ ଡଟିଂ ଏଇ ଡିସକାଉଣ୍ଟ ଆସୁଛି 3,000-4,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଆସୁଛି ମୋବାଇଲରେ। ସବୁ ମୋବାଇଲ ଆପଣ ପାଇବେ, ଓପୋ, ଭିଭୋ, ସାମସଙ୍ଗ, ରିୟଲମି, ଏମଆଇ ସବୁଥିରେ ପାଇବେ। ତା ସହିତ ଭରା ଗିଫ୍ଟ ଏଠି ଚାଲିଛି। ଯେକୌଣସି ମୋବାଇଲ ନେବେ 10-10ଟା 8ଟା 10ଟା 15ଟା ଗିଫ୍ଟ ସବୁ ଚାଲିଛି। ଭାଇ ଆମର ମୋବାଇଲଟେ ନେଲେ ଆଉ ଛେପ ପକାଇବା ପାଇଁ ପଇସା ମିଳୁନି, ମୋବାଇଲ ଡଟିଂରେ ପଇସା ଡିସକାଉଣ୍ଟ ଚାଲିଛି। ଜଲ୍ଦି ଆସନ୍ତୁ ମୋବାଇଲ ଡଟିଂ।